ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଭଲ ରେସିପି, ଯେଉଁଟା ଶ୍ରାବଣ ମାସ ଆସିଲାଣି। ଶ୍ରାବଣ ମାସରେ ଆପଣ ଏମିତି ସିମେଇକୁ କ୍ଷୀରି ବନେଇକି ଖାଇପାରିବେ। ଆଉ ମୁଁ ଅତି ସହଜ ଉପାୟରେ ଆପଣଙ୍କୁ କ୍ଷୀରି ବନେଇବା ଶିଖେଇବି, ସିମେଇ କ୍ଷୀରି। ତ ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ନମସ୍କାର, ଆଲଫା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସିମେଇ କ୍ଷୀରି ବନେଇବା ପାଇଁ ମୁଁ ଏଇଠି କିଛି ସିମେଇ ନେଇଛି। ଆଉ ମୋର ଏଇଟା ନା ଭଜା ସିମେଇ ଅଛି। ମାର୍କେଟରେ ଏବେ ବି ଆପଣଙ୍କୁ ଭଜା ସିମେଇ ମିଳିଯିବ। ଯଦି ଭଜା ସିମେଇ ଆପଣଙ୍କ ପାଖରେ ନାହିଁ, ତ ଆପଣ କ'ଣ କରିବେ ନା ନର୍ମାଲ୍ ସିମେଇକୁ ଆପଣ ଘିଅ ଦେଇକି ଟିକେ ଭାଜି ନେବେ। ଏଇଭଳିଆ ଭାଜି ନେବେ, କଲର୍ ଯେମିତି ବ୍ରାଉନ୍ କଲର୍ ଆସିଯିବ, ସେତେ ଯାଏ ଆପଣ ଭାଜି ନେବେ। ଏଇଟା ମୋର ଭଜା ସିମେଇ ଥିଲା, ମାର୍କେଟରେ ମିଳୁଥିଲା, ତ ମୁଁ ଭଜା ସିମେଇ ନେଇ ଆସିଥିଲି ଏକାଥରେ। ତ ଆପଣଙ୍କ ପାଖରେ ଯଦି ନର୍ମାଲ୍ ସିମେଇ ଅଛି, ତ ଆପଣ ଘିଅ ଦେଇକି ସିମେଇକୁ ଭଲ ଭାବରେ ଭାଜିଦେବେ। ତ ମୁଁ ଆଉ ସିମେଇ ଭାଜୁନି। ତ ଫାଷ୍ଟ କ'ଣ କରୁଛି ନା କଢ଼ା ବସେଇଦେଲି। କଢ଼ା ଗରମ ହେଲା ପରେ ତ 2 ଚାମଚରେ ମୁଁ ଏଠି ଘିଅ ଦେଇଛି। ମୁଁ ଡାଇରେକ୍ଟ ଏବେ ସିମେଇ ବନେଇଦେବି, କାହିଁକିନା ମୋର ସିମେଇ ଭଜା ସିମେଇ ଥିଲା। ତ ମୁଁ ସେଇଠି ଟିକେ ସିମେଇକି ପକେଇକି ଖାଲି ଏପଟ ସେପଟ ଘିଅରେ ମିଶାଇ ଦେଉଛି। ଏଇଟା ମୁଁ ଭାଜୁ ନାହିଁ, କେବଳ ଘିଅରେ ମିଶାଇ ଦେଲି ସିମେଇକୁ, କାହିଁକିନା ଏଇଟା ମୋର ଭଜା ସିମେଇ ଅଛି, ସେଥିପାଇଁ ମୁଁ ଭାଜୁ ନାହିଁ। ତ ଆପଣମାନଙ୍କ ପାଖରେ ଯଦି ନର୍ମାଲ୍ ସିମେଇ ଅଛି, ତ ଆପଣମାନେ ଘିଅ ଦେଇକି ଭାଜିପାରିବେ। ତ ମୁଁ ଟିକେ ଘିଅରେ ମିଶାଇ ଦେଲି, ତାପରେ ଟିକେ ପାଣି ଦେଇଦେଲି, କାହିଁକିନା ଡାଇରେକ୍ଟ କ୍ଷୀର ପକାଇଲେ କ୍ଷୀର କଟିଯିବାର ମାନେ ଚାନ୍ସ ବହୁତ ଥାଏ। ତ ସେଥିପାଇଁ ମୁଁ ଟିକେ ଫାଷ୍ଟ ପାଣି ଦେଇଦେଲି ଯେ କି ମୋର କ୍ଷୀରଟା ଆଉ କଟିବନି। ଯେତେବେଳେ ବି ଆପଣ ସିମେଇ ବନେଇବେ, ତ ଟିକେ ପାଣି ଦେଇଦେବେ, ତାପରେ ଯାଇ କ୍ଷୀର ଦେବେ। ତ ମୁଁ ଏଠି ଗରମ କ୍ଷୀର ରଖିଥିଲି, ତ ମୋତେ ଆଉ ଗରମ କରିବା ପାଇଁ ପଡ଼ିବନି। ତ ମୁଁ କ୍ଷୀରକୁ ଗରମ କରି ରଖିଥିଲି। ଆଉ ଏତିକି ସିମେଇ ପାଇଁ ନା ମୁଁ 2 ଲିଟର କ୍ଷୀର ନେଇଛି, କାରଣ ଟିକେ କ୍ଷୀର ବେଶୀ ଦେଲେ ସିମେଇଟା, ସିମେଇ କ୍ଷୀରି ବହୁତ ଭଲ ହୁଏ। ତ ସେତିକି ଭିତରେ ମୁଁ ସେଠି ସିମେଇ ସିଝିବା ଭିତରେ ମୁଁ ଏଠି ଭାଜି ନେଉଛି କିଛି କାଜୁ। ଘିଅ ଦେଇକି ମୁଁ କାଜୁ ଭାଜି ନେଉଛି। ତ ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ତ ଆପଣ ତେଲରେ ବି ଭାଜି ପାରିବେ। ଆଉ ସିମେଇ ଆପଣ ତେଲରେ ବି ବନେଇ ପାରିବେ, କିନ୍ତୁ ସିମେଇ ଘିଅରେ ବନେଇଲେ ବହୁତ ହି ଟେଷ୍ଟ ଲାଗେ। ତ ମୁଁ ଏଠି ଘିଅରେ କିଛି କାଜୁ ବାଦାମ ନେଇଛି, ତ ତାକୁ ଭାଜିକି ବାହାର କରିଦେଲି। ବେଶୀ ଭାଜିବେନି, ପୋଡ଼ିଯିବ, ଭଲ ଲାଗିବନି। ତ କିସମିସ୍ କିଛି ନେଇଛି, କିସମିସ୍କୁ ବି ସେମିତି ଭାଜି ଦେଉଛି ଘିଅରେ। ତ ଆପଣ ଘିଅରେ ଟିକେ ଖାଲି କିସମିସ୍କୁ ଭାଜିଦେବେ, ବେଶୀ ଟାଇମ୍ ଭାଜିବେନି, କାରଣ ପୋଡ଼ିଯିବ। ଦେଖନ୍ତୁ, ତା କଲର୍ ଟିକେ ଚେଞ୍ଜ ହେଇଯିବ। ଚେଞ୍ଜ ହେଲା ପରେ ଆପଣ ତାକୁ ବାହାର କରିଦେବେ। ତ ମୋର ଏବେ କିସମିସ୍ ଆଉ କାଜୁ କିସମିସ୍ ଭାଜି ନେଲି। ଆଉ ସେପଟେ ମୋର ଗରମ ହେଉଛି କ'ଣ ନା କ୍ଷୀର ବି ଗରମ ଥିଲା, ଆଉ ସିମେଇକୁ ବି ତା ସହିତ ପକେଇ ଟିକେ ଗୋଳେଇ ଦେଉଛି ନା ସିମେଇଟା ଟିକେ ସିଝିଯିବ। ବେଶୀ ଟାଇମ୍ ସିଝିବା ପାଇଁ ସିମେଇ ଲାଗେନି। ଦେଖନ୍ତୁ, ମୋର ସିମେଇ ପୁରା ସିଝି ଆସିଲାଣି ଆଉ କ୍ଷୀର ବି ବହଳିଆ ହେଇଗଲାଣି। ତ ଆଉ 3-4 ମିନିଟ୍ରେ ମୋର ହେଇଯିବ। ତ ଦେଖନ୍ତୁ, ମୋର ସିମେଇ ପୁରା ହେଇ ଆସିଲାଣି 90%, ଆଉ 10% ଅଛି ହେବା ପାଇଁ। ତ ଏଇ ଟାଇମ୍ରେ ହିଁ ଆପଣ ଚିନି ଦେବେ। ଚିନି ଫାଷ୍ଟରୁ ଦେବେନି, ତ କ୍ଷୀର କଟି ଯାଇପାରେ। ସେଥିପାଇଁ ଚିନି ଆପଣ ଦେବେ ଲାଷ୍ଟରେ, ଯେତେବେଳେ ମାନେ ସିମେଇ ହେଇ ଆସିବ। ମୋର ହେଇ ଆସିଲା ପରେ ଚିନି ଦେଇଦେଲି। ଚିନି ଗଳେଇ ଦେଇକି ତାପରେ ଯେଉଁ କାଜୁ କିସମିସ୍ ରଖିଥିଲି ଭାଜିକି, ତାକୁ ବି ଲାଷ୍ଟରେ ଦେଇଦେଲି। ସବୁ ଲାଷ୍ଟରେ ହିଁ ଦେବେ, ସିମେଇ ହେଇ ଆସିବା ଟାଇମ୍ରେ ହିଁ ଦେବେ, ଫାଷ୍ଟରୁ ଦେବେନି ନା, କାହିଁକିନା କ୍ଷୀର କଟିଯିବାର ବହୁତ ସମ୍ଭାବନା ଥାଏ। ତ ଏବେ ହେଇଗଲା ପରେ ଦେଖନ୍ତୁ, ମୁଁ ତାକୁ ଆଣିକି ଟିକେ ଦେଖୁଛି କେମିତି ହେଇଛି କି ନ ହେଇଛି। ମୋର ପୁରା ସିଝି ଯାଇଛି ସିମେଇ, ଆଉ ସିମେଇ ପୁରା ହେଇସାରିଲାଣି। ଏମିତି ପାଣି ପାଣି ରଖିବେ, କାହିଁକିନା ସିମେଇ ଥଣ୍ଡା ହେଲା ପରେ ନା ଶୁଖିଯାଏ, ପୁରା ବହଳିଆ ବହଳିଆ ହେଇକି ପୁରା ଯେମିତି ବସିଯାଏ। ବେଶୀ ମାରିବେନି କ୍ଷୀରକୁ, ଏମିତି ପାଣି ପାଣି ରଖିବେ ସିମେଇ। ସେ ଥଣ୍ଡା ହେଲା ପରେ ନା ଆଉ ବେଶୀ ବସିବନି, ଠିକ୍ ଠିକ୍ ଯେମିତି ରହିବା କଥା ସିମେଇ ସେମିତି ହିଁ ରହିବ। ତ ମୋର ଏବେ ସିମେଇ ପୁରା ହେଇଯାଇଛି, ପୁରା ପରଫେକ୍ଟ ହେଇଯାଇଛି। ତ ମୁଁ ଏଇଠି ଦେଇଛି ମିଲ୍କ ମେଡ଼୍। ତ ଆପଣଙ୍କ ପାଖରେ ଏଇଟା ପୁରା ଅପସନାଲ୍ ଅଛି। ତ ଆପଣ ଚାହିଁଲେ ମିଲ୍କ ମେଡ଼୍ ଦେଇପାରିବେ, ଯଦି ଆପଣଙ୍କ ପାଖରେ ଅଛି। ଯଦି ନାହିଁ, ତ ଆପଣ ସ୍କିପ୍ କରିଦେବେ। ଏଇଟା ପୁରା ଅପସନାଲ୍। ମୋ ପାଖରେ ଥିଲା, ତ ମୁଁ ସେଥିପାଇଁ ଦେଇଦେଉଛି। ଆଉ ମିଲ୍କ ମେଡ଼୍ ଦେଲେ ସିମେଇର କ୍ଷୀରିର ନା ଟିକେ ବହୁତ ଭଲ ଟେଷ୍ଟ ଆସିଥାଏ। ମିଲ୍କ ମେଡ଼୍ ଯଦି ଦେବେ, ତ ଚିନି କମ୍ ଦେବେ। ଯଦି ମିଲ୍କ ମେଡ଼୍ ଦେଉନାହାନ୍ତି, ତ ଚିନି ଯେମିତି ଖାଆନ୍ତି ସେଇ ହିସାବରେ ଚିନି ଦେବେ। ତାପରେ ମୁଁ ଯେଉଁ ରଖିଥିଲି, ଲାଷ୍ଟରେ ଟିକେ ଘିଅ ଦେଇଦେଲି। ଘିଅ ଦେଲେ ନା ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଘିଅର ଯେଉଁ ବାସ୍ନାଟା, କ୍ଷୀରି ସହିତ ଯେଉଁ ଘିଅର କମ୍ବିନେସନ୍ ବହୁତ ବହୁତ ଭଲ ଥାଏ। ତ ଘିଅ ଦେଇକି ତାପରେ ମୁଁ ଟିକେ ଗୋଳେଇ ଦେଉଛି। ଏବେ ମୋର କ୍ଷୀରି, ସିମେଇ କ୍ଷୀରି ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଗ୍ୟାସ୍ ଅଫ୍ କରିସାରିକି ଆପଣ ମିଲ୍କ ମେଡ଼୍ ଆଉ ଘିଅ ଦୁଇଟା ଜିନିଷ ହିଁ ଦେବେ ଗ୍ୟାସ୍ ବନ୍ଦ କରିସାରିଲା ପରେ। ଏବେ ମୁଁ ତାକୁ ଗୋଟେ ବାଟିକୁ ବାହାର କରି ନେଉଛି। ଆଉ ବହୁତ ହି ଟେଷ୍ଟ ହେଇଛି ସିମେଇ କ୍ଷୀରି। ତ ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। ଆଗକୁ ଶ୍ରାବଣ ମାସ ବି ଆସୁଛି, ତ ଶ୍ରାବଣ ମାସରେ ସମସ୍ତେ ଉପବାସ ବି କରନ୍ତି, ତ ଏମିତି ସିମେଇ କ୍ଷୀରି ବନେଇକି ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି ମୋର ଭିଡ଼ିଓ।